ଭାରତର ସୁବର୍ଣ୍ଣ ଯୁଗ ବା ଗୁପ୍ତ ସାମ୍ରାଜ୍ୟ ଉପରେ ଆଧାରିତ ଏହି ଐତିହାସିକ ବିଶ୍ଳେଷଣକୁ ସ୍ୱାଗତ। ବିନା କୌଣସି ବିଳମ୍ବରେ ଆସନ୍ତୁ ସିଧାସଳଖ ଆଲୋଚନା କରିବା ଗୁପ୍ତ ସାମ୍ରାଜ୍ୟର ଉତ୍ଥାନ, ଏହାର ଶିଖର ଏବଂ ଶେଷରେ ଏହାର ପତନ ବିଷୟରେ। ଇତିହାସର ଏହି ରୋମାଞ୍ଚକର ଯାତ୍ରା ପ୍ରକୃତରେ ବହୁତ କିଛି ଶିଖାଇବାକୁ ଯାଉଛି। ଏଠାରେ ଗୋଟିଏ କଥା ଚିନ୍ତା କରିବା ଦରକାର। ଗୋଟିଏ ସାଧାରଣ ସାମ୍ରାଜ୍ୟ ପ୍ରକୃତିରେ କିପରି ଏକ ସ୍ଥାୟୀ ସୁବର୍ଣ୍ଣ ଯୁଗରେ ପରିଣତ ହୁଏ? ଖାଲି ବିଶାଳ ସେନା କିମ୍ବା ବଡ଼ ଭୂଖଣ୍ଡ ଥିଲେ କ'ଣ ଯଥେଷ୍ଟ? ଆଦୌ ନୁହେଁ। ଏଥିପାଇଁ ଦରକାର କଳା, ବିଜ୍ଞାନ, ପ୍ରଶାସନ ଓ ସାଂସ୍କୃତିକ ଉତ୍କର୍ଷତାର ଏକ ଅଦ୍ଭୁତ ସମନ୍ୱୟ। ଏବଂ ଗୁପ୍ତ ସାମ୍ରାଜ୍ୟରେ ଏହା ହିଁ ଦେଖିବାକୁ ମିଳିଥିଲା। ଏହି ବିଶ୍ଳେଷଣରେ ଆମେ ମୁଖ୍ୟତଃ 5ଟି ପର୍ଯ୍ୟାୟ ଦେଇ ଗତି କରିବା। ପ୍ରଥମରେ ଗୁପ୍ତ ସାମ୍ରାଜ୍ୟର ଗଠନ, ଦ୍ୱିତୀୟରେ ସାମ୍ରାଜ୍ୟ ବିସ୍ତାର ଓ ରଣନୀତି, ତୃତୀୟରେ ସାଂସ୍କୃତିକ ନବଜାଗରଣ, ଚତୁର୍ଥରେ ଏହାର ଅର୍ଥନୈତିକ ଇଞ୍ଜିନ୍ ଏବଂ ଶେଷରେ ଆକ୍ରମଣ ଓ ପତନ। ତେବେ ଆରମ୍ଭ କରିବା ଆମର ପ୍ରଥମ ବିଭାଗ, ଗୁପ୍ତ ସାମ୍ରାଜ୍ୟର ଗଠନ। କୁଷାଣମାନଙ୍କ ପରେ ସୃଷ୍ଟି ହୋଇଥିବା ରାଜନୈତିକ ଶୂନ୍ୟସ୍ଥାନରୁ ଏହି ସାମ୍ରାଜ୍ୟ କିପରି ମୁଣ୍ଡ ଟେକିଲା, ଆସନ୍ତୁ ଦେଖିବା। ଯେକୌଣସି ବଡ଼ ସାମ୍ରାଜ୍ୟର ମୂଳଦୁଆ ତାହାର ଭୌଗୋଳିକ ଅବସ୍ଥିତି ଉପରେ ବହୁତ ମାତ୍ରା ନିର୍ଭର କରେ। ଠିକ୍ ସେହିଭଳି ମଧ୍ୟଗାଙ୍ଗେ ସମତଳ ଭୂମି ଗୁପ୍ତମାନଙ୍କୁ ଦେଇଥିଲା ଉର୍ବର ମୃତ୍ତିକା, ବାଣିଜ୍ୟ ପାଇଁ ନୌଚଳନା ଯୋଗ୍ୟ ନଦୀ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅସ୍ତ୍ରଶସ୍ତ୍ର ପାଇଁ ଆବଶ୍ୟକୀୟ ଲୁହାପଥର। ଏହିସବୁ ସମ୍ବଳ ଏକ ଶକ୍ତିଶାଳୀ ରାଷ୍ଟ୍ର ଗଠନ ପାଇଁ ପୂରାପୂରି ଅନୁକୂଳ ଥିଲା। ଏହା ହିଁ ଥିଲା ସେମାନଙ୍କର ପ୍ରାରମ୍ଭିକ ଆର୍ଥିକ ବଳ। ଏବେ ଯଦି ଆମେ ସମୟକ୍ରମ ଉପରେ ନଜର ପକାଇବା, ତେବେ ଦେଖିବା ଯେ ପ୍ରାୟ 240 ଖ୍ରୀଷ୍ଟାବ୍ଦରେ ଶ୍ରୀଗୁପ୍ତ ମଗଧରେ ଏକ ଛୋଟ ଶାସନ ପ୍ରତିଷ୍ଠା କରିଥିଲେ। ତାଙ୍କ ପରେ 280 ଖ୍ରୀଷ୍ଟାବ୍ଦରେ ଘଟୋତ୍କଚ ସ୍ଥାନୀୟ କ୍ଷମତାକୁ ସୁଦୃଢ଼ କଲେ। କିନ୍ତୁ ପ୍ରକୃତ ଖେଳ ବଦଳିଲା 319 ଖ୍ରୀଷ୍ଟାବ୍ଦରେ, ଯେତେବେଳେ ଚନ୍ଦ୍ରଗୁପ୍ତ ପ୍ରଥମ ସାମ୍ରାଜ୍ୟର ମଙ୍ଗ ଧରି ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କଲେ। ଏକ ସ୍ଥାନୀୟ ଶାସନରୁ ସାର୍ବଭୌମ ସାମ୍ରାଜ୍ୟକୁ ଏହା ଥିଲା ଏକ ବଡ଼ ଲମ୍ପ। ବର୍ତ୍ତମାନ ଆମେ ଆମର ଦ୍ୱିତୀୟ ବିଭାଗକୁ ଯିବା, ସାମ୍ରାଜ୍ୟ ବିସ୍ତାର ଏବଂ ରଣନୀତି। ଏହି ସମୟକୁ ଭାରତୀୟ ନେପୋଲିଅନଙ୍କ ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚନ୍ଦ୍ରଗୁପ୍ତ ପ୍ରଥମଙ୍କ ପରେ ଆସିଲେ ତାଙ୍କ ପୁତ୍ର ସମୁଦ୍ରଗୁପ୍ତ, ଯିଏକି ଜଣେ ଅସାଧାରଣ ସାମରିକ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ଥିଲେ। ତାଙ୍କର ସବୁଠୁ ବଡ଼ ଚତୁରତା ଥିଲା ତାଙ୍କର ଦ୍ୱୈତ ରଣନୀତି। ଉତ୍ତର ଭାରତ ବା ଆର୍ଯ୍ୟାବର୍ତ୍ତରେ ସେ ଶତ୍ରୁମାନଙ୍କ ସମ୍ପୂର୍ଣ୍ଣ ବିନାଶ କଲେ ଓ ରାଜ୍ୟକୁ ସିଧାସଳଖ ଅକ୍ତିଆର କଲେ। କିନ୍ତୁ ଦକ୍ଷିଣପଥ ଅଭିଯାନରେ ସେ ଏକ ଭିନ୍ନ ରାସ୍ତା ଆପଣାଇଲେ। ସେଠାରେ ସେ ରାଜାମାନଙ୍କୁ ପରାସ୍ତ କରି କ୍ଷମା ଦେଲେ ଏବଂ କରଦ ରାଜା ଭାବରେ ପୁନଃସ୍ଥାପିତ କଲେ, କାରଣ ସେ ବେଶ୍ ଭଲ ଭାବେ ଜାଣିଥିଲେ ଯେ ପ୍ରାଚୀନ ଭାରତରେ ଏତେ ବଡ଼ ଭୌଗୋଳିକ ଦୂରତା ମଧ୍ୟରେ ସିଧାସଳଖ ଶାସନ କରିବା ପ୍ରାୟ ଅସମ୍ଭବ ଥିଲା। ଏହି ବିଶାଳ ସାଫଲ୍ୟ ଓ ସାର୍ବଭୌମତ୍ୱକୁ ସାରା ବିଶ୍ୱରେ ପ୍ରତିଷ୍ଠା କରିବା ପାଇଁ ସମୁଦ୍ରଗୁପ୍ତ ପ୍ରାଚୀନ ଅଶ୍ୱମେଧ ଯଜ୍ଞର ପୁନରୁଦ୍ଧାର କଲେ। ନିଜର ଏହି ଅଖଣ୍ଡ ଆଧିପତ୍ୟର ଉତ୍ସବ ମନାଇବା ପାଇଁ ସେ ସ୍ୱତନ୍ତ୍ର ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ପ୍ରଚଳନ କଲେ, ଯେଉଁଥିରେ ଯଜ୍ଞ ଅଶ୍ୱର ଚିତ୍ର ଖୋଦିତ ହୋଇଥିଲା। ଏହା ଏକ ସ୍ପଷ୍ଟ ବାର୍ତ୍ତା ଥିଲା ଯେ ଗୁପ୍ତ ସାମ୍ରାଜ୍ୟ ଏବେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଶକ୍ତି। ସାମରିକ ବିଜୟ ପରେ କ'ଣ ହୁଏ? ଆରମ୍ଭ ହୁଏ ଶାନ୍ତି ଓ ସୃଜନଶୀଳତାର ଯୁଗ। ଆସନ୍ତୁ ଆମର ତୃତୀୟ ବିଭାଗକୁ ଯିବା, ଯାହା ହେଉଛି ଶାସ୍ତ୍ରୀୟ ନବଜାଗରଣ ଏବଂ ପ୍ରତିଭାର ବିକାଶ। ଏବେ ଟିକେ ଏହି ସଂଖ୍ୟା ଉପରେ ଧ୍ୟାନ ଦିଅନ୍ତୁ। 32416 କିଛି ମନେ ପଡ଼ୁଛି କି? ହଁ, ପାଶ୍ଚାତ୍ୟ ଜଗତ ଏହି ନିର୍ଦ୍ଦିଷ୍ଟ ସଂଖ୍ୟା ଆବିଷ୍କାର କରିବାର ବହୁ ଶତାବ୍ଦୀ ପୂର୍ବରୁ ମହାନ ଭାରତୀୟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ପାଇର ଏହି ସଠିକ୍ ମୂଲ୍ୟ ବାହାର କରିସାରିଥିଲେ। ସମୁଦ୍ରଗୁପ୍ତଙ୍କ ପରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଯେଉଁ ଅଦ୍ଭୁତପୂର୍ବ ଶାନ୍ତି ପ୍ରତିଷ୍ଠା ହେଲା, ତାହା ହିଁ ଏପରି ଏକ ବୌଦ୍ଧିକ ବିସ୍ଫୋରଣ ପାଇଁ ଅନୁକୂଳ ପରିବେଶ ଯୋଗାଇଥିଲା। ଆର୍ଯ୍ୟଭଟ୍ଟଙ୍କ ପ୍ରତିଭା କେବଳ ସେତିକିରେ ଅଟକି ନଥିଲା। ସେ ସେହି ସମୟରେ ପ୍ରମାଣ କରିଥିଲେ ଯେ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରୁଛି ଏବଂ ସୂର୍ଯ୍ୟ କେନ୍ଦ୍ରରେ ଅଛି। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ପଛରେ କୌଣସି ପୌରାଣିକ ରାକ୍ଷସ ନାହାନ୍ତି, ବରଂ ଏହା ଏକ ବୈଜ୍ଞାନିକ ପ୍ରକ୍ରିୟା, ଏହା ସେ ସ୍ପଷ୍ଟ କରିଥିଲେ। ଏଥିସହ ଗଣିତରେ ଶୂନ୍ୟର ଧାରଣା ଏବଂ ତ୍ରିକୋଣମିତିର ବିକାଶ, ଏସବୁ ଥିଲା ଯୁଗାନ୍ତକାରୀ। ପରେ ଏହିସବୁ ବିଚାର ଇସଲାମିକ ଜଗତ ଦେଇ ୟୁରୋପରେ ପହଞ୍ଚିଲା ଏବଂ ସାରା ବିଶ୍ୱର ବିଜ୍ଞାନକୁ ଏକ ନୂଆ ଦିଗ ଦେଲା। ଆଉ ଏକ ରୋମାଞ୍ଚକର ସଂଖ୍ୟା ହେଉଛି 1600। ଦିଲ୍ଲୀରେ ଥିବା ପ୍ରସିଦ୍ଧ ଲୌହସ୍ତମ୍ଭକୁ ଠିଆ ହେବାର ପ୍ରାୟ 1600 ବର୍ଷ ବିତିଗଲାଣି, ଅଥଚ ସେଥିରେ ଟିକେ ବି କଳଙ୍କି ଲାଗିନାହିଁ। ଖରା ଓ ବର୍ଷାକୁ ଖାତିର ନ କରି ଏହା ଆଜି ବି ମଜବୁତ ହୋଇ ଠିଆ ହେଉଛି, ଯାହାକି ଆଜିର ଅତ୍ୟାଧୁନିକ ଇଞ୍ଜିନିୟରମାନଙ୍କ ପାଇଁ ମଧ୍ୟ ଏକ ବଡ଼ ରହସ୍ୟ। କିନ୍ତୁ ଆଧୁନିକ ବିଜ୍ଞାନ ଶେଷରେ ଏହି ରହସ୍ୟକୁ ଭେଦ କରିବାରେ ସଫଳ ହୋଇଛି। ପ୍ରାଚୀନ ଧାତୁ ବିଶେଷଜ୍ଞମାନେ ଏଥିପାଇଁ କିଛି ଖାସ୍ ରାସାୟନିକ ପଦକ୍ଷେପ ନେଇଥିଲେ। ସେମାନେ ଏପରି ଲୁହା ବ୍ୟବହାର କଲେ ଯେଉଁଥିରେ ଫସ୍ଫରସ୍ ଅଧିକ ଥିଲା ଓ ସଲ୍ଫର ଆଦୌ ନଥିଲା, ଏବଂ ଏକ ସ୍ୱତନ୍ତ୍ର ନିର୍ମାଣ ଶୈଳୀ ଯୋଗୁଁ ଲୁହା ଉପରେ ଏକ ସୁରକ୍ଷାତ୍ମକ ପ୍ୟାସିଭ୍ ଫିଲ୍ମ ବା ପ୍ରଲେପ ସୃଷ୍ଟି ହୋଇପାରିଲା,
ଯାହା ଏହାକୁ ଶହ ଶହ ବର୍ଷ ଧରି ସୁରକ୍ଷିତ ରଖିଛି। ସତରେ ଏହା ଏକ ଚମତ୍କାର ନିଦର୍ଶନ। ବିଜ୍ଞାନ ଛଡ଼ା କଳା ଏବଂ ସାହିତ୍ୟ କ୍ଷେତ୍ରରେ ମଧ୍ୟ ଗୁପ୍ତଯୁଗ ଥିଲା ଅଦ୍ୱିତୀୟ। ମହାକବି କାଳିଦାସଙ୍କର ହୃଦୟସ୍ପର୍ଶୀ ସଂସ୍କୃତ କାବ୍ୟ ଓ ନାଟକ, ଦେବଗଡ଼ର ଚିତ୍ତାକର୍ଷକ ନାଗର ଶୈଳୀର ମନ୍ଦିର, ସାରନାଥର ଶାନ୍ତିପୂର୍ଣ୍ଣ ବୁଦ୍ଧ ମୂର୍ତ୍ତି ଏବଂ ଅଜନ୍ତାର ରଙ୍ଗୀନ ଓ ଜୀବନ୍ତ ଚିତ୍ରକଳା, ଏହିସବୁ ସୃଷ୍ଟି ଭାରତୀୟ ସୌନ୍ଦର୍ଯ୍ୟବୋଧର ଏକ ଏପରି ମାନଦଣ୍ଡ ସ୍ଥିର କଲା ଯାହା ପରବର୍ତ୍ତୀ 1000 ବର୍ଷ ପର୍ଯ୍ୟନ୍ତ ନିଜର ଗଭୀର ପ୍ରଭାବ ବଜାୟ ରଖିଥିଲା। ଏବେ ଏହି ଆଲୋଚନାର ଚତୁର୍ଥ ବିଭାଗକୁ ଆସିବା, ସାମ୍ରାଜ୍ୟର ଇଞ୍ଜିନ୍ ଅର୍ଥାତ୍ ସମାଜ, ବାଣିଜ୍ୟ ଏବଂ ସେଥିରୁ ଉପୁଜୁଥିବା ଦ୍ୱନ୍ଦ୍ୱ। ଏତେ ବଡ଼ ସାଂସ୍କୃତିକ ନବଜାଗରଣକୁ ଚଳାଇବା ପାଇଁ ନିଶ୍ଚିତ ଭାବେ ଏକ ମଜବୁତ ଆର୍ଥିକ ବ୍ୟବସ୍ଥାର ଆବଶ୍ୟକତା ରହିଥିବ। ତେବେ ତାହା କ'ଣ ଥିଲା? ଏହାର ଉତ୍ତର ଲୁଚି ରହିଛି ଏକ ବିଶାଳ ବିଶ୍ୱସ୍ତରୀୟ ବାଣିଜ୍ୟ ନେଟୱାର୍କରେ। ପଶ୍ଚିମ ଉପକୂଳର ବନ୍ଦରଗୁଡ଼ିକୁ ନିଜ ଆୟତ୍ତକୁ ଆଣିବା ପରେ ଗୁପ୍ତ ସାମ୍ରାଜ୍ୟର ବାଣିଜ୍ୟ ବହୁଗୁଣିତ ହେଲା। ଭାରତୀୟ ମସଲା, ମୂଲ୍ୟବାନ ହୀରା, ତୁଳା ଏବଂ ରେଶମ ରୋମ୍ ଓ ଅନ୍ୟାନ୍ୟ ଦେଶକୁ ରପ୍ତାନି ହେଉଥିଲା। ବଦଳରେ ରୋମ୍ରୁ ପ୍ରଚୁର ପରିମାଣରେ ସୁନା ଏବଂ ରୂପା ଭାରତକୁ ଆସୁଥିଲା। ଏହି ଲାଭଦାୟକ ବ୍ୟବସାୟ ହିଁ ଥିଲା ଗୁପ୍ତ ସାମ୍ରାଜ୍ୟର ପ୍ରକୃତ ସମ୍ପତ୍ତି। ଏହି ଆର୍ଥିକ ବ୍ୟବସ୍ଥାରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ ଶ୍ରେଣୀ ବା ବ୍ୟବସାୟୀ ସଂଘଗୁଡ଼ିକ। ଏମାନେ ସାଧାରଣ ବେପାରୀ ନଥିଲେ, ବରଂ ଆଜିକାଲିର ବ୍ୟାଙ୍କ ଭଳି କାମ କରୁଥିଲେ। ସେମାନଙ୍କର ନିଜସ୍ୱ ନିୟମ ଥିଲା ଏବଂ ସେମାନେ ଟ୍ୟାକ୍ସ ମଧ୍ୟ ଆଦାୟ କରିପାରୁଥିଲେ। ସବୁଠୁ ରୋଚକ କଥା ହେଲା, ଏହି ବ୍ୟବସାୟୀ ସଂଘଗୁଡ଼ିକ ଏତେ ପ୍ରଭାବଶାଳୀ ଥିଲେ ଯେ ରାଜ୍ୟ ପରିଚାଳନାରେ ସେମାନଙ୍କର ବେଶ୍ ହସ୍ତକ୍ଷେପ ରହୁଥିଲା। ବାଣିଜ୍ୟ ସହ କୃଷି କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖାଦେଇଥିଲା, ବିଶେଷକରି ଅଗ୍ରହାର ବା ରାଜକୀୟ ଭୂମିଦାନ ପ୍ରଥା ମାଧ୍ୟମରେ। ତେବେ ଏହାକୁ ନେଇ ଐତିହାସିକମାନଙ୍କ ମଧ୍ୟରେ ଏକ ଆକର୍ଷଣୀୟ ବିତର୍କ ରହିଛି। ଗୋଟିଏ ମତ ଅନୁଯାୟୀ ଏହାଦ୍ୱାରା ଜମିଦାରୀ ବା ସାମନ୍ତବାଦ ପ୍ରଥା ସୃଷ୍ଟି ହେଲା, ଯାହା କୃଷକମାନଙ୍କୁ ଶୋଷଣ କଲା ଏବଂ କେନ୍ଦ୍ରୀୟ ଶାସନକୁ ଦୁର୍ବଳ କରିଦେଲା। କିନ୍ତୁ ଅନ୍ୟ ଏକ ଦୃଷ୍ଟିକୋଣ କହୁଛି ଯେ ଏହି ଭୂମିଦାନ ପ୍ରଥା ଯୋଗୁଁ ହିଁ ନୂତନ ଜଙ୍ଗଲ ଅଞ୍ଚଳ ସଫା କରାଗଲା ଏବଂ କୃଷିର ବହୁଳ ପ୍ରସାର ହୋଇପାରିଲା। ଏବେ ଆମେ ଆଲୋଚନାର ଶେଷ ଅଧ୍ୟାୟରେ ପହଞ୍ଚିଛୁ। ପଞ୍ଚମ ବିଭାଗ, ଆକ୍ରମଣ ଏବଂ ସାମ୍ରାଜ୍ୟର ପତନ। ଆମେ ଜାଣୁ ଯେ ଇତିହାସରେ କୌଣସି ବି ସୁବର୍ଣ୍ଣଯୁଗ ଚିରସ୍ଥାୟୀ ନୁହେଁ। ଶେଷରେ ଗୁପ୍ତ ସାମ୍ରାଜ୍ୟକୁ ମଧ୍ୟ ଏକ ଅତି କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା। ପଞ୍ଚମ ଶତାବ୍ଦୀର ଶେଷ ଭାଗରେ ମଧ୍ୟ ଏସିଆରୁ ହୁଣମାନେ ଭାରତ ଉପରେ ଏକାଧିକ ବିନାଶକାରୀ ଆକ୍ରମଣ ଆରମ୍ଭ କଲେ। ଯଦିଓ ସ୍କନ୍ଦଗୁପ୍ତଙ୍କ ପରି ବୀର ସମ୍ରାଟମାନେ ପ୍ରଥମେ ସେମାନଙ୍କୁ ଦୃଢ଼ତାର ସହ ପ୍ରତିହତ କରିଥିଲେ, କିନ୍ତୁ ଏହି କ୍ରମାଗତ ଯୁଦ୍ଧ ସାମ୍ରାଜ୍ୟ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହେଲା। ଯୁଦ୍ଧର ବିପୁଳ ବ୍ୟୟଭାର ରାଜକୋଷକୁ ସମ୍ପୂର୍ଣ୍ଣ ରୂପେ ଶୂନ୍ୟ କରିଦେଲା ଏବଂ ଉତ୍ତର ସୀମାର ସୁରକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲା। ଫଳସ୍ୱରୂପ ପ୍ରାୟ 550 ଖ୍ରୀଷ୍ଟାବ୍ଦ ବେଳକୁ ଗୋଟିଏ କେନ୍ଦ୍ରୀଭୂତ ଶକ୍ତିଶାଳୀ ରାଷ୍ଟ୍ରର ପତନ ଘଟିସାରିଥିଲା। ତାହା ବଦଳରେ ମୌଖରୀ, ମୈତ୍ରକ, ପୁଷ୍ୟଭୂତି ଏବଂ ବାକାଟକ ପରି ନୂତନ ଆଞ୍ଚଳିକ ରାଜ୍ୟଗୁଡ଼ିକ ମୁଣ୍ଡ ଟେକିଲେ। ବିଶାଳ ସାମ୍ରାଜ୍ୟ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇଗଲା ଏବଂ କ୍ଷମତାର କେନ୍ଦ୍ରବିନ୍ଦୁ ଧୀରେ ଧୀରେ ଅନ୍ୟ ସ୍ଥାନକୁ ପରିବର୍ତ୍ତିତ ହେଲା। କିନ୍ତୁ ସାମ୍ରାଜ୍ୟର ପତନ ହେଲା ବୋଲି କ'ଣ ଏହାର ପ୍ରଭାବ ମଧ୍ୟ ସବୁଦିନ ପାଇଁ ଶେଷ ହୋଇଗଲା? ବିଲକୁଲ ନୁହେଁ। ଏକ ସମୃଦ୍ଧ ସାଂସ୍କୃତିକ ଓ ବୈଜ୍ଞାନିକ ଐତିହ୍ୟ ଛାଡ଼ି ଯାଇଥିବା ଏହି ଗୁପ୍ତଯୁଗର ପଦଚିହ୍ନ ଆଜି ମଧ୍ୟ ଆମ ଆଧୁନିକ ଦୁନିଆରେ ଜୀବନ୍ତ ହୋଇ ରହିଛି। ସେମାନଙ୍କର ଗଣିତ, ଜ୍ୟୋତିର୍ବିଜ୍ଞାନ, ଧାତୁବିଦ୍ୟା ଏବଂ ସ୍ଥାପତ୍ୟ କଳା ଆଜି ବି ବିଶ୍ୱର ବୌଦ୍ଧିକ ପରମ୍ପରାକୁ କିପରି ଏକ ନୂଆ ଆକାର ଦେଇଛି, ତାହା ଭାବିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗେ। ଏହି ଏକ ଚିନ୍ତାଜନକ ପ୍ରଶ୍ନ ସହିତ ଆଜିର ଏହି ବିଶ୍ଳେଷଣକୁ ଆମେ ଏଠାରେ ସମାପ୍ତ କରୁଛୁ। ଧନ୍ୟବାଦ।